Hey everyone, welcome to my channel. ଆଜି ଆମେମାନେ ଯାଉଛୁ ୱାଣ୍ଡରଲା ୱାଟର ପାର୍କ ଦେଖିବା ପାଇଁ। ଆପଣମାନେ ବି ଆମ ସହିତ ଆସନ୍ତୁ, ଢେର ସାରା ମଜାମସ୍ତି କରିବା, ଦେଖିବା ଭିତରେ କ'ଣ କ'ଣ ହେଉଛି। ଏଇଟା ହେଉଛି ତାଙ୍କର ଏଣ୍ଟ୍ରି ପଏଣ୍ଟ। ଆମେ ଏଇଠି ଭିତରକୁ ଯାଉଛୁ। ସେଇଦିନ ଯେହେତୁ ଆମେ ଯେଉଁଦିନ ଯାଇଥିଲୁ, ସେଇଦିନ ଶିଶୁ ଦିବସ ଥିଲା। ଅଲଗା ଅଲଗା ସ୍କୁଲରୁ ବି ପିଲାମାନେ ଆସିଥିଲେ। ସେମାନଙ୍କ ସହିତ ମିଶିକି ବହୁତ ସାରା ମଜାମସ୍ତି ହେଲା। ଆସନ୍ତୁ ଆଗକୁ ଦେଖିବା। ଏଇଠି ଆମେମାନେ ଲାଇନରେ ଛିଡ଼ା ହେଇଛୁ ଡ୍ରେସ୍ ନେବା ପାଇଁ। ଆପଣମାନେ ସେଇ ଡ୍ରେସ୍ ଗୁଡ଼ା ବୁଲାବୁଲି ସରିଲା ପରେ ନିଜ ସାଙ୍ଗରେ ନେଇପାରିବେ, ସେମାନେ ଆଉ ରିଟର୍ନ ନିଅନ୍ତିନି। ଏଇଟା ଦେଖିପାରୁଥିବେ ଏଣ୍ଟ୍ରି ଏରିଆ। ତ ଏଇଠୁ ରାଇଟ୍ ସାଇଡ଼୍ରୁ ଡ୍ରେସ୍ ନେଇକି ଆମେ ପୁଣି ଗଲୁ, ଲାଇନ୍ରେ ଛିଡ଼ା ହେଲୁ ଆମର ଟିକେଟ୍ ନେଇକି ଭିତରକୁ ଏଣ୍ଟ୍ରି କରିବା ପାଇଁ। ଦେଖିପାରୁଥିବେ କେତେ ସାରା ଲୋକ ଆସିଛନ୍ତି ସେଇଦିନ ବୁଲିବା ପାଇଁ। ଏଇଟା ହେଉଛି ତାଙ୍କର ବାହାରର ଏରିଆ। ଦେଖନ୍ତୁ ଭ୍ୟୁ କେତେ ମସ୍ତ ଆସୁଛି। ଏଇଠି ସେମାନେ welcome କରୁଛନ୍ତି ଢୋଲ ବଜେଇକି, ବହୁତ ସୁନ୍ଦର ଲାଗିଲା ସେଇଟା। ତାପରେ ଆମେ ଆମ ଟିକେଟ୍ ନେଇକି ବାହାରେ ଛିଡ଼ା ହେଇଛୁ ଲାଇନ୍ରେ, ଆମ ଟାଇମ୍ ଆସିଲେ ଆମେ ଭିତରକୁ ଯିବା ପାଇଁ। ତାପରେ ଆମେ ଏଇଠି ଟିକେଟ୍ ଦେଇ ଭିତରକୁ ଯାଉଛୁ। ସେମାନେ welcome drinks ଦେଉଛନ୍ତି, ପୁଣି ଏଠି ଢୋଲ ବଜେଇ welcome କରୁଛନ୍ତି। ଆମେ ଚେଞ୍ଜ କରିକି ପଳେଇଲୁ ପୁଲ୍ ଏରିଆ ପାଖକୁ। ଆଉ ଏଇଠି ଆମେ କନଫ୍ୟୁଜ୍ ହେଇଯାଇଥିଲୁ ଯେ ଆମେମାନେ ଫାଷ୍ଟ କେଉଁଠିକୁ ଯିବୁ। ବହୁତ ଭଲ ଭଲ ଜାଗା ଥିଲା, ତ ସମସ୍ତେ କନଫ୍ୟୁଜ୍ ଥିଲେ ଫାଷ୍ଟ ଏପଟକୁ ଯିବା ନା ସେପଟକୁ ଯିବା। ବହୁତ ସାରା ଲୋକ ବି ଥିଲେ ସେଇଦିନ, ବହୁତ ପିଲା ବି ଆସିଥିଲେ ଛୋଟ ଛୋଟ ସ୍କୁଲରୁ। ଏଇଠି ଆମେମାନେ ଡ୍ୟାନ୍ସ କରୁଛୁ ଆସି ଏଇଠି। ଏଇଟା ବହୁତ ସୁନ୍ଦର ଲାଗିଥିଲା। ଆମେମାନେ ବାରମ୍ବାର ବାରମ୍ବାର ଏଇଠିକି ଯାଉଥିଲୁ ଡ୍ୟାନ୍ସ କରିବା ପାଇଁ। ଏଇଠି ପାର୍ଟିସନ୍ କରୁଛନ୍ତି, ସେପଟେ ବଏଜ୍, ଏପଟେ ଗାର୍ଲସ। ତ ଆମ ଗାର୍ଲସ ଗ୍ରୁପ୍ ସବୁ ଏଇପଟେ ଡ୍ୟାନ୍ସ କରୁଛନ୍ତି, ଦେଖିପାରୁଥିବେ। ସେଇଦିନ ପୁରା ଦିନ 10ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆମେ ସେଇଠି ଥିଲୁ ଆଉ ବହୁତ ମଜାମସ୍ତି ହେଲା, ବହୁତ ଭଲ ଲାଗିଲା, କିନ୍ତୁ ବହୁତ ଥକି ଯାଇଥିଲୁ ବି। ତାପରେ ପୁଣି ପିଲାମାନେ କିଏ ଏପଟକୁ କିଛି ସେପଟକୁ କିଛି ପଳାଉଛନ୍ତି, ତ ତାଙ୍କୁ ଖୋଜାଖୋଜି କରି ଗୋଟେ ଜାଗାରେ ଗ୍ୟାଦର କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଫିର୍ ବି ଆମେ ତା ଭିତରେ ଆମ ପାଖରେ ଯିଏ ଯିଏ ଥିଲେ, ଆମେମାନେ ଏନ୍ଜୟ କରୁଥିଲୁ। ଏଇଟା ହେଉଛି ପୁଲ୍ ଏରିଆ, ଦେଖିପାରୁଥିବେ। ଏଇଠି ବହୁତ ଭିଡ଼ ଥିଲା। ଲଞ୍ଚ ଟାଇମ୍ରେ ଯେତେବେଳେ ସମସ୍ତେ ପଳେଇଥିଲେ ଲଞ୍ଚ କରିବା ପାଇଁ, ଏଇ ଜାଗାଟା ଫାଙ୍କା ଥିଲା, ତ ଆମେ ଏଇଠି ଭିଡ଼ିଓ ବନେଇଥିଲୁ ସେଇ ଟାଇମ୍ରେ। ସେଇଠି ବହୁତ ସାରା ରାଇଡ଼୍ସ ନେଇପାରିବେ ଆପଣମାନେ। ଆମେ ଯେହେତୁ ଆମକୁ ଡର ଲାଗୁଥିଲା, ତ ଛୋଟ ଛୋଟ ଯାହା ଆମକୁ ଠିକ୍ ଲାଗିଲା, ଆମେ ସେଇ ରାଇଡ଼୍ସରେ ବସିଲୁ। ତାପରେ ପୁଣି କେବଳ ଆମର ପୁଲ୍ ଏରିଆ ଆଉ ଏଇ ଡ୍ୟାନ୍ସ ଏରିଆ, ଆମର ଏତିକି ହିଁ ବୁଲାବୁଲି ଥିଲା। ବାକି ବହୁତ ସାରା ଅଛି ଆଗକୁ ବି, ଆପଣ ଯଦି ଚାହିଁବେ ବୁଲିକି ଦେଖିପାରିବେ। ଆମେ ଆମ ଡ୍ୟାନ୍ସରେ ଆଉ ସେଇ ପୁଲ୍ରେ ହିଁ ଖୁସି ଥିଲୁ। ଆମ ଆମ ଭିତରେ ଆମେ ଭଲସେ ଏନ୍ଜୟ କରୁଛୁ। ବାକି ଆପଣମାନଙ୍କୁ ଦେଖେଇବି ଉପରୁ କେମିତି କ'ଣ ଭ୍ୟୁ ଆସୁଛି। ସନ୍ଧ୍ୟାବେଳେ ଆହୁରି ବହୁତ ସୁନ୍ଦର ଲାଗେ, କିନ୍ତୁ ଆମେ ସନ୍ଧ୍ୟାବେଳେ ଯେହେତୁ ଫୋନ୍ରେ ଚାର୍ଜ ନଥିଲା, ତ ସବୁ କିଛି କ୍ୟାପଚର୍ ହେଇପାରିନି। ଦିନବେଳେ ଯାହା ବି କିଛି ଅଳ୍ପ ବହୁତ କରିଥିଲୁ, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛୁ। ଏଇଠି ଆମେମାନେ ପଳେଇ ଆସିଛୁ ରାଇଡ଼୍ସ ନେବା ପାଇଁ। ଏଇଟା ବି ଏତେ ଡରାବନା ନୁହେଁ କି ଏତେ ସହଜ ବି ନୁହେଁ, କିନ୍ତୁ ଏଇଥିରେ ବି ଆମକୁ ଡର ଲାଗୁଥିଲା। ଆମ ଭିତରୁ ବି କିଛି ପିଲା ଯାଇଥିଲେ ବହୁତ ଡେଞ୍ଜରିୟସ୍, ଦେଖିପାରୁଥିବେ ସେ ଯେଉଁ ଦୂରରେ ଅଛି, ସେ ସବୁ ରାଇଡ଼୍ସ ନେବା ପାଇଁ। କିନ୍ତୁ ଆମେମାନେ ବାସ୍ ଏତିକିରେ ହିଁ ଖୁସି ଥିଲୁ। ତାପରେ ସେଠୁ ଆସିଲା ପରେ ଆମେମାନେ ପଳେଇ ଆସିଥିଲୁ ଲଞ୍ଚ କରିବା ପାଇଁ। ଲଞ୍ଚ ସରିଲା ପରେ ଆମେମାନେ ପୁଣି ବୁଲାବୁଲି କରିଥିଲୁ। ଯେହେତୁ ଥଣ୍ଡା ପଡ଼ିଲାଣି, ତ ଶୀତ ବି ଲାଗୁଥିଲା। ତାପରେ ଆଉ ବେଶୀ ପାଣିରେ ନ ଭିଜି ଏମିତି ଉପରୁ ଉପରୁ ଖାଲି ବୁଲାବୁଲି କଲୁ। ଏଇପଟେ ଆପଣ ଦେଖିପାରୁଥିବେ, ଏଇପଟେ ଗୋଟେ ରାଇଡ଼୍ସକୁ ଯିବା ପାଇଁ ରାସ୍ତା। ତାପରେ ଏଇଠି ଉପରକୁ ଯାଇକି ଆପଣ ପୁରା ଟୋଟାଲ୍ ଭ୍ୟୁ ଦେଖିପାରିବେ। ବହୁତ ସୁନ୍ଦର ଲାଗେ ଆଉ ସନ୍ଧ୍ୟାବେଳ ଟାଇମ୍ରେ ଆହୁରି ସୁନ୍ଦର ଲାଗେ। ଏଇଠି ତାଙ୍କ ଗାର୍ଡ଼େନ୍ ଏରିଆରେ ବି ଆପଣମାନେ ବହୁତ ସାରା ଫଟୋ ଭିଡ଼ିଓ ନେଇପାରିବେ। ଦେଖିପାରୁଥିବେ କେତେ ବଡ଼ ଜାଗା, ତ ବୁଲିବା ପାଇଁ ଯେତେ ବୁଲିବେ ସେତେ ଥକିବେ। ତ ଆପଣମାନେ ଦେଖନ୍ତୁ ଭ୍ୟୁ, ଟୋଟାଲ୍ ଭ୍ୟୁ ଦେଖିପାରୁଥିବେ ଆପଣମାନେ। ସବୁ ତ ଭଲସେ କଭର୍ କରିପାରିନି, ବାକି ଯେତିକି କରିଛି ଆପଣମାନେ ଦେଖି ନିଅନ୍ତୁ। ଏଇଠୁ ବାହାରର ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଥିଲା। ଆକ୍ଚୁଆଲି ସନ୍ଧ୍ୟାବେଳେ ବି ବହୁତ, ଆମେ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଅବଶ୍ୟ ଥିଲୁ, କିନ୍ତୁ ମୁଁ ଯେହେତୁ ଫୋନ୍ରେ ଚାର୍ଜ ନଥିଲା ତ ସବୁ କିଛି କ୍ୟାପଚର୍ କରିପାରିନି, ଆଉ ସବୁ ଭିଡ଼ିଓ ବି ମୁଁ ନେଇନି। ଯେହେତୁ ଆମେ ସମସ୍ତେ ଭିଜିକି ଥିଲୁ, ଆମ ଗ୍ରୁପ୍ରେ ଯିଏ ବି ଫାଙ୍କା ଥିଲା ତାକୁ ଫୋନ୍ ଧରାଇ ଦେଇଥିଲୁ, ତ ସିଏ ଯେମିତି ପାରେ ସେମିତି ଭିଡ଼ିଓ ନେଇଯାଇଛି। ଏଇଠି ଆମେ ପୁଣି ସେକେଣ୍ଡ ଟାଇମ୍ ପାଇଁ ପଳେଇ ଆସିଥିଲୁ ରାଇଡ଼୍ସର ମଜା ନେବା ପାଇଁ। ଯେହେତୁ ଆମେ ଅଲଗା କେଉଁ ରାଇଡ଼୍ସକୁ ଯାଇପାରୁନଥିଲୁ, ଆମକୁ ଡର ଲାଗୁଥିଲା, ତ ଆମକୁ ଏଇଟା ହିଁ କନଭିନିଏଣ୍ଟ ଲାଗୁଥିଲା, ତ ଏଇଟିକୁ ଦୁଇଥର ପଳେଇ ଆସିଥିଲୁ। ବହୁତ ମଜାମସ୍ତି ହେଲା, ବହୁତ ଭଲ ବି ଲାଗିଲା। ପିଲାମାନଙ୍କ ସହିତ ଗୋଟେ ମେମୋରେବୁଲ୍ ଡେ ସ୍ପେଣ୍ଡ ହେଲା, ଆଉ ପିଲାମାନେ ବି ଆମର ବହୁତ ଖୁସି ଥିଲେ, ଆମେମାନେ ବି ବହୁତ ଖୁସି ଥିଲୁ। ତ ପିଲାମାନଙ୍କର ସାହସକୁ ମାନିବାକୁ ପଡ଼ିବ, ସେମାନେ ସେତିକିରେ ବି ଥକୁନଥାନ୍ତି। ସେମାନେ ଚାହୁଁଥିଲେ ଆହୁରି ତା ସେଥିରେ ବସିବା ପାଇଁ, କିନ୍ତୁ ଆମେ ସେଫ୍ଟି ଦୃଷ୍ଟିରୁ ଯେଉଁଟା ଆମକୁ ଠିକ୍ ଲାଗୁନଥିଲା ତ ପିଲାମାନଙ୍କୁ ସେଇଠିକି ପଠଉନଥିଲୁ, ଆମେମାନେ ବି ନିଜେ ଯାଉନଥିଲୁ। ବାକି ଏଇ ପୁଲ୍ରେ ସେଇଠି ଡ୍ୟାନ୍ସ ଯେଉଁଠି ହେଉଥିଲା ସେଇଠି ବୁଲାବୁଲି କରି ଫେରିଲୁ। ତାପରେ ଲଞ୍ଚ ପରେ 4ଟା ପାଖାପାଖି ହେଇଯିବ, ସେତେବେଳେ ଶୀତ ବି ବହୁତ ଜୋରରେ ଲାଗୁଥିଲା। ତ ଏଇସବୁ ଏତିକି ଟାଇମ୍ ପର୍ଯ୍ୟନ୍ତ ଆମେ ମଜାମସ୍ତି କଲୁ। ତାପରେ ପୁଣି ଆମେ ଡ୍ରେସ୍ ଚେଞ୍ଜ କରି ବୁଲାବୁଲି କଲୁ। ଆଉ ସେଇଠି ତାଙ୍କର 4ଟା ବେଳେ ଆରେଞ୍ଜ କରାଯାଇଥିଲା ଡ୍ୟାନ୍ସର, ସଙ୍ଗର, ମ୍ୟୁଜିକ୍ ଚେୟାର ବି ଖେଳିଲେ ପିଲାମାନେ, ସ୍କୁଲର ପିଲାମାନେ ଯେଉଁମାନେ ଆସିଥିଲେ। ତ ସେଇଠି ହିଁ ଆମେ ବସିକି ଏନ୍ଜୟ କରୁଥିଲୁ। ସତ କଥା ହେଲା ଏଇ ଏରିଆରୁ ଆସିବା ପାଇଁ ଆମ କାହାର ବି ଇଚ୍ଛା ହେଉନଥିଲା, କାହିଁକିନା ବହୁତ ଭଲ ଲାଗୁଥିଲା ଡ୍ୟାନ୍ସକୁ, ପାଣିରେ ଡ୍ୟାନ୍ସ କରିବା, ସଙ୍ଗ୍ ବି ଭଲ ଭଲ ସେମାନେ ବଜାଉଥିଲେ। ଦେଖିପାରୁଥିବେ ଆମେମାନେ କେମିତି କ'ଣ ହେଉଛୁ। ତାପରେ ଆସିକି ପ୍ରାୟ ଜଣଙ୍କର ଦେହ ବି ଖରାପ ହେଇଯାଇଥିଲା, କାହାକୁ ଟିକେ ଟିକେ ଥଣ୍ଡା ହେଇଯାଇଥିଲା। ତାପରେ ବି ପିଲାମାନେ ଖୁସି ଅଛନ୍ତି, ଯେହେତୁ ସେମାନେ ଚିଲଡ୍ରେନ୍ସ ଡେରେ ଯାଇଥିଲେ ଆଉ ଏତେ ସାରା ମଜାମସ୍ତି କଲେ। ଏଇଠି ସନ୍ଧ୍ୟାବେଳେ ଦେଖିପାରୁଥିବେ, ଏଇଠି ତାଙ୍କର ଡ୍ୟାନ୍ସ ସଙ୍ଗ୍ ସବୁ ଆରେଞ୍ଜମେଣ୍ଟ କରାଯାଇଥିଲା। ବହୁତ ଆପଣ